দেখন্ত ফ্ৰেণ্ডছ আপোন যেবি কািয়াৰ অফিচিয়ল ৱেবছাইট কু ভিজিট কৰিবপৰি ৱেব পেজ টি দেখা পাই দেখন্তু সেই গোটেই ৰেড কলৰৰ অডিয়া লেখা ৰিং হেঁচি এয়া কিছু মিছ বা ফেক নুহে আপোনাৰ মধ্য তাৰ অফিচিয়েবছাইট যায়কি যাকি କାଳିଆ ଡଟ୍ ଓଡ଼ିଶା ଡଟ୍ ଜିଓଭି ଡଟ୍ ଇନ୍ ସାଇଟ୍କୁ ଭିଜିଟ୍ କରିକି ଚେକ୍ ମଧ୍ୟ କରିପାରିବେ ଦେଖନ୍ତୁ ସେଥିରେ କ୍ଲିଅର୍ଲି ଲେଖା ଅଛି ଯେ ପରବର୍ତ୍ତୀ କାଳିଆ ସହାୟତା ରାଶି ଆଧାର ନମ୍ବର ସଂଯୋଗ ଥିବା ବ୍ୟାଙ୍କ ଆକାଉଣ୍ଟରେ ପ୍ରଦାନ କରାଯିବ ତେଣୁ ଆପଣ ନିଜର ବ୍ୟାଙ୍କ ଆକାଉଣ୍ଟ ସହ ଆଧାର ସଂଯୋଗ କରନ୍ତୁ ଅର୍ଥାତ୍ ଆପଣଙ୍କର ଯଦି ବ୍ୟାଙ୍କ ଆକାଉଣ୍ଟ ସହ ଆଧାର ନମ୍ବର ଏଡ଼୍ ନାହିଁ ବା ସଂଯୋଗ ନାହିଁ ତେବେ ଆପଣ ଆଧାର ନମ୍ବରକୁ ବ୍ୟାଙ୍କ ଆକାଉଣ୍ଟ ସହ ସଂଯୋଗ କରନ୍ତୁ ବା ଏଡ଼ କରନ୍ତୁ କାହିଁକିନା ପେମେଣ୍ଟଟି ଯେତେବେଳେ ବି କରାଯାଏ ଆଧାର ବେଶ୍ ଆପଣଙ୍କର ହୋଇଥାଏ ତେଣୁ ଆପଣ ନିଶ୍ଚିତ ଭାବରେ ଆଧାର କାର୍ଡ଼ଟିକୁ ବ୍ୟାଙ୍କ ଆକାଉଣ୍ଟ ସହିତ ସଂଯୋଗ କରନ୍ତୁ ତା ବ୍ୟତୀତ ଆଉ ଏକ ଗୁରୁତ୍ୱପୂର୍ଣ୍ଣ କଥା ସୋସିଆଲ ମିଡ଼ିଆରେ ବର୍ତ୍ତମାନ ଆଉ ଗୋଟିଏ କଥା ବହୁତ ଜୋରରେ ଭାଇରାଲ୍ ହେବାରେ ଲାଗିଛି ଯାହାକି ନବୀନ ସରକାର କରିଥିବା ଯୋଜନା ଗୁଡ଼ିକ ଆଉ କାର୍ଯ୍ୟକାରୀ ହେବ କି ନାହିଁ ଆସନ୍ତୁ ଏହି ଭିଡ଼ିଓ ମାଧ୍ୟମରେ ଫୁଲ ଡିଟେଲସରେ ଜାଣିନେବା କେଉଁ ଯୋଜନା କାର୍ଯ୍ୟକାରୀ ହେବ କେଉଁ ଗୁଡ଼ିକ ହେବ ନାହିଁ ବା କେବେ ବନ୍ଦ ହେବ ଏବଂ ତା ବଦଳରେ କିଛି ନୂଆ ଯୋଜନା ଆସିବ କି ସମ୍ପୂର୍ଣ୍ଣ ଭାବରେ ଏହି ଭିଡ଼ିଓରେ ଜାଣିନେବା ତା ପୂର୍ବରୁ ଆପଣମାନଙ୍କୁ ଛୋଟିଆ ଅନୁରୋଧ ଚ୍ୟାନେଲ୍ରେ ନୂଆ ଥିଲେ ନିହାତି ଭାବରେ ସବସ୍କ୍ରାଇବ୍ କରିବେ ଆଗକୁ ଏହିପରି ଇମ୍ପୋର୍ଟାଣ୍ଟ ଭିଡ଼ିଓ ଗୁଡ଼ିକର ନୋଟିଫିକେସନ୍ ପାଇପାରିବେ ଦେଖନ୍ତୁ ନବୀନ ସରକାର ଦୀର୍ଘ ଚବିଶ ବର୍ଷରେ ବିଭିନ୍ନ ପ୍ରକାର ଜନ୍ମଠାରୁ ମୃତ୍ୟୁ ପର୍ଯ୍ୟନ୍ତ ଯୋଜନା ସବୁ କରିଛନ୍ତି ଯେମିତି ଚାଷୀଙ୍କ ପାଇଁ କାଳିଆ ଯୋଜନା ଆହାର କେନ୍ଦ୍ର ଲକ୍ଷ୍ମୀବ କାଳିଆ ଛାତ୍ରବୃତ୍ତି ବି ଏସ୍ କେ ୱାଇ କାର୍ଡ଼ ବିଜୁ ପକ୍କା ଘର ଏହିପରି ଅନେକ ସାରା ଯୋଜନା ଉପରେ ଯୋଜନା ଲୋକଙ୍କର ହିତ ପାଇଁ କରିଥିଲେ ତ ବର୍ତ୍ତମାନ ସବୁଠୁ ବଡ଼ ପ୍ରଶ୍ନ ହେଉଛି ଯେହେତୁ ଏବେ ବିଜେପି ସରକାର ଗଠନ କରିବ ତେଣୁ ଏସବୁ ଯୋଜନା ଆଉ ଆଗକୁ କାର୍ଯ୍ୟକାରୀ ହେବ କି ନାହିଁ ଦେଖନ୍ତୁ ସରକାର ପରିବର୍ତ୍ତନଶୀଳ କିନ୍ତୁ ଯୋଜନା ଗୁଡ଼ିକୁ ହଠାତ୍ କେହି ପରିବର୍ତ୍ତନ କରିପାରିବେ ନାହିଁ ସେ ପର୍ଯ୍ୟନ୍ତ ତା'ର କିଛି ବିକଳ୍ପ ଯୋଜନା ଆରମ୍ଭ ନ ହୋଇଛି ହୁଏତ ଯୋଜନା ଗୁଡ଼ିକର ନାଁରେ ପରିବର୍ତ୍ତନ କରାଯାଇପାରେ ଠିକ୍ ସେମିତି କାଳିଆ ଯୋଜନା କଥା ଯଦି କହିବା তে দেখ তিন তলে অলরেডি তিনি তিন পাই নবীন সরকার বৃদ্ধি ঘোষণা করে সারি তাার সত্যশক বৃদ্ধি হয়ে এবং এপার অনত্রিশ কোটি সতুর লক্ষ টঙ্কা অনুমোদন হয়ে সারিছি তা সহ দুই হাজার চব্বিশ মশার গোটিয়ে কিস্তি যা দুই হাজার টঙ্কা চাষী ভাই মানুষ আউ গাই কিস্তি টকা বাকী যিহেতু কািয়া যোজনা অনুমোদন হৈছাৰি কািয়া যোজনা দুই হাজাৰ সতাইছ পৰ্যন্ত বন্দ হ'ব নাহি সমস্ত ভাই ভনী মানে কািয়া টংকা পাৰিব আপোন সেই জমাৰো ব্যস্ত হুন্তু নাই পাণ লক্ষ্য কৰোঁ বি এছ কে ৱাই কাৰ্ড কুইকি বহুত সাৰা চৰ্চা চলি থাকে ৰাজ্য সভাপতি মনমোহন তাৰ খলাছা কলে যে যেতিয়া পৰ্যন্ত আয়ুষ্মান কাৰ্ড ওড়িশাৰে লাগু ন হৈছিল সতে পৰ্যন্ত বি এছ কে ৱাই কাৰ্ড কাৰ্যকাৰী হ'ব হঠাৎ কোনো জিনিছ বন্দ হে নাই কি চাহলে মধ্য আপোনাৰ বন্দ কৰি পাৰিব নাহি ত থেংক ইউ ফ্ৰেণ্ডছ ভিডিঅ'টো আপোনাৰ সম্পূৰ্ণ ভাৱে বুজি পাৰি আশা কৰী যদি ভিডিওটি ভালো লাগে তবে নিহতি ভাবে ছোটিয়া লাইক করবে সাংসাীমান নিযাতি ভাবে ভিডিওটি সেয়ার করেদেবে এবং যদি চ্যানেল প্রথমথরপ্রে ভিজিট করে তবে নিহতি ভাবে মধ্য কর দেবে যা ফল আগুক এই পরে ইনফরমেশন ভিডিও আপনি সর্বপ্রথম পাইপারে থ্যাঙ্ক ইউ জয় জগন্নাথ পুঁ এক